ଗତକାଲି ସ୍ୱାଧୀନତା ଦିବସ ଉପଲକ୍ଷେ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯମନକିରା ବ୍ଲକର ମୋହଦା ଗ୍ରାମ ପଞ୍ଚାୟତର ବେଲବୁଡ଼ା ହାଇସ୍କୁଲଠାରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ, ଯମନକିରା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ, କୁଚିଣ୍ଡା ବ୍ଲକ ସଭାପତି ଅମୂଲ୍ୟ କୁମାର ମିଶ୍ର, ଟାଉନ ସଭାପତି ସଞ୍ଜୟ କୁମାର ବେହେରା ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହଦା ପଞ୍ଚାୟତ ସଭାପତି ଅତୁଲ୍ୟ ପଟେଲ, କେନା ଢିପା ସଭାପତି ଅମିତ କୁମାର ପଟେଲ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତୁଷାରକାନ୍ତ ମହାପାତ୍ର, ପ୍ରଶାନ୍ତ କୁମାର ପଟେଲ ଓ ଅନ୍ୟ କର୍ମୀ ବନ୍ଧୁମାନେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।